ଭାବୁଥିବେ କି ଆପଣମାନେ ବହୁତ କଷ୍ଟ କଲା ପରେ ବି ଆପଣ ସଫଳତାକୁ ଆମେ କାହିଁକି ପାଇପାରୁନାହାନ୍ତି। ଆପଣମାନେ ନିଶ୍ଚୟ ମନରେ ସବାଲ ଥିବ। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ଶୁଣୁ ଛୋଟିଆରେ, ଆପଣମାନଙ୍କୁ ସେ ଶୁଣିଲେ ଆପଣମାନେ ସବୁ କିଛି ବୁଝିପାରିବେ। ଗୋଟିଏ ଦିନ ଗୌତମ ବୁଦ୍ଧ ଆଉ ତାଙ୍କ ଶିଷ୍ୟମାନେ ଗୋଟେ ଜାଗା ଯାତ୍ରା କରୁଥିଲେ। ରାସ୍ତାରେ ବହୁତ ଖରା ହେଉଥିଲା, ବହୁତ ଗରମ ବି ଲାଗୁଥିଲା। ସେଥିପାଇଁ ତାଙ୍କ ଶିଷ୍ୟମାନଙ୍କୁ ଶୋଷ ଲାଗିଲା, ଗୌତମ ବୁଦ୍ଧ ବି ଶୋଷ ଲାଗିଲା। ତାଙ୍କ ଗୋଟେ ଗଛ ମୂଳେ ବସି ପଡ଼ିଲେ, ଗୋଟେ ବଡ଼ ଗଛ ଦେଖିକି। ଗୌତମ ବୁଦ୍ଧ ତା ଶିଷ୍ୟ ଗୋଟେ କହିଲେ ଯାଇକି ମୋ ପାଇଁ ଟିକେ ଜଳ ଆଣିବୁ, ଆମେ ଆଇଲେ ସମସ୍ତେ ପିଇବୁ। ଗୋଟିଏ ମାଠିର ପାତ୍ର ଦେଲେ ଯେ ଆଣିବା ପାଇଁ। ଶିଷ୍ୟ ବି ଗଲା ଆଣିବା ପାଇଁ। ଗଲା ଯିଏ ଦେଖିଲା ଦରିଆରେ ନଦୀରେ ଗୋଟେ ଲୋକ ବନ୍ଧ ଗାଧୋଉଛି, ଆଉ ଗୋଟେ ଜାଗାରେ ଗୋଟେ ମାଇନା ସଫା କରୁଛି। ମତଲବ ସେ ଦେଖିବାକୁ ଗଲେ ସେ ପାଣି ପୁରାପୁରି ଗନ୍ଧିଆ ହେଇଅଛି। ସେ ବୁଝିପାରୁନି କ'ଣ କରିବ ବୋଲି। ଗନ୍ଧିଆ ପାଣି ନେଲେ ଅସୁବିଧା ହେବ, ଗୁରୁ ଜାଣିଦେବେ, ନେଲେ ବି ମୋତେ ବି ଭଲ ଲାଗିବନି ପିଇବା ପାଇଁ। ସେଥିପାଇଁ ସିଏ ଫେରିଗଲା ଗୌତମ ବୁଦ୍ଧଙ୍କ ପାଖକୁ। ଗୌତମ ବୁଦ୍ଧ ଏମିତି କହିଲା ଯେମିତି ହେଇଛି ବୋଲି। ତ ଗୁରୁଜୀ କହିଲେ ଟିକେ ଟାଇମ୍ ରୁହ, ଆରାମ କର, ଆଉ ଟିକେ ପରେ ଦେଖିବା କ'ଣ ହେଉଛି। ଟିକେ ଟାଇମ୍ ଘଣ୍ଟାରେ ପରେ ଆରାମ କଲା ପରେ ଆଉ ସେ ସେଇ ଶିଷ୍ୟକୁ ହିଁ କହିଲେ, ଯେଉଁ ଶିଷ୍ୟ ପାଣି ଯାଇଥିଲା, କହିଲେ ଯା ଆଉ ସେ ପାଣି ଆସ। ଆଉ ସେ ଗଲା ଆଉ କିଏ ନାହିଁ, ଏଠି ଯାହା ଗୋଳିଆ ପାଣି ଥିଲା ସବୁ ତଳେ ପଶିଯାଇଛି, ମାନେ ପୁରାପୁରି ପାଣି ପୁରା ସଫା। ସେ ପାଣି ଧରିଗଲା ଗୌତମ ବୁଦ୍ଧଙ୍କ ପାଖକୁ। ଗୌତମ ବୁଦ୍ଧ କହିଲେ ମନ ହେଉଛି ସେମିତି କି ଏବେ ତୁ କ'ଣ ଗଲା ପୁରା ଧାନ ବଢ଼ିଆ ଥିଲା, ପାଣି ପୁରା ଗନ୍ଧିଆ ଥିଲା, ଏବେ ଘଣ୍ଟାରେ ପରେ ଗଲା ପାଣି ନେତା ହେଲା। ଏମିତି ଗୋଟେ ହେତା ହେଲା। ତାପରେ ଆମମାନଙ୍କ ମନ ବି ସେମିତି, ଆମମାନେ ଯେଉଁମାନେ ରାଗିଗଲା ପରେ ଆମେମାନେ ନୁ ଦେଖୁଛନ୍ତି କି ସେ ସେମିତି ହେଇଗଲା, ବଡ଼ ଲୋକ ହେଇଗଲା, ତାପରେ ପରେ ଆମେମାନେ ବଡ଼ ଲୋକ ହେଇଯିବେ। ଆମେ ଏମିତି କଲେ ବଡ଼ ଲୋକ ହେଇଗଲା, ସିଏ ତାକୁ ଦେଖି ଆମେ ବଡ଼ ଲୋକ ହେଇଯିବା, ସେ ଧାରଣା ହେଉଛି ଭୁଲ। ତମେ ଯାହା କରୁଛ ଗୋଟିଏ କାମରେ ସ୍ଥିର ରହିବନ୍ତୁ, ଆପଣମାନେ ନିଶ୍ଚୟ ସଫଳ